ନମସ୍କାର। ବର୍ତ୍ତମାନ ନିଟ୍ ଦୁର୍ନୀତି ଡ୍ରାମାଟା ପ୍ରାୟ ସରିଯାଇଛି, କିନ୍ତୁ ଗୋଟିଏ ଅଧ୍ୟାୟ ବାକି ଥିଲା। ସେଇଟା ବର୍ତ୍ତମାନ ପଦାକୁ ଆସିଛି। ସେଇଟା ହେଲା ଇନକ୍ୱାରି। ସିବିଆଇ 77 ଦିନ ପରେ ଚାର୍ଜସିଟ୍ ଫ୍ରେମ୍ କରୁଛି। ଟୋଟାଲ ଯଦି ଘଟଣାଟା, ସିବିଆଇ କୁ ଆପଣ ଯଦି ଭରସା କରୁଛନ୍ତି, ତାହେଲେ ଯଦି ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିବ ସରକାର ମାଛ ବିଲେଇ ହାତରେ ମାଛ କେଳଉଥିଲେ। ଆମେ ଆଜି ଯାଏ ଭାବୁଥିଲୁ ଯେ କ୍ୱେଶ୍ଚିନ୍ ପେପର ଯେଉଁମାନେ ଲିକ୍ କରୁଛନ୍ତି, ସେମାନଙ୍କର ଲମ୍ବା ହାତ, ସରକାରକୁ ମଧ୍ୟ ସେମାନେ କିଣିପାରନ୍ତି, ସେକ୍ସ କ'ଣ କୋଚିଂ ର୍ୟାକେଟ କାମ କରୁଛି, ସେମାନଙ୍କର ମାଫିଆ ଅଛନ୍ତି, କୋଚିଂ ମାଫିଆ ଅଛନ୍ତି, ଯେଉଁମାନେ ଏସବୁ ଘଟଣା କରୁଛନ୍ତି। କିନ୍ତୁ ଅସଲ ଖେଳ ସେୟା ନୁହଁ। ଅସଲ ଖେଳ ତାର ଠିକ ଓଲଟା। ଏଇ ଖେଳରେ ବର୍ତ୍ତମାନ ଯୋଉ ସିବିଆଇ କହିବା ଅନୁସାରେ, ଏଇ ଖେଳର ମୁଖ୍ୟ ଖଳନାୟକ ହେଉଛନ୍ତି ଯୋଉ ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ସରକାର କରିଥିଲେ କ୍ୱେଶ୍ଚିନ୍ ପେପର ତିଆରି କରିବା ପାଇଁ, ସେମାନେ ହିଁ ଆର ମୁଖ୍ୟ ଭିଲିଆନ। ତିନିଟି ପ୍ରଫେସର ନାଁ ପଦାକୁ ଆସିଛି। ଗୋଟେ ହେଲା ପ୍ରହ୍ଲାଦ, ପ୍ରଥମ ଜଣେ ହେଉଛନ୍ତି ପ୍ରହ୍ଲାଦ କୁଲକର୍ଣ୍ଣି, ମନୀଷା ମନ୍ଦାର, ଆଉ ଗୋଟେ ହେଉଛି ମନୀଷା ସଞ୍ଜୟ ହାବଲଦାର। ଏଇ ତିନି ଜଣ ହେଉଛନ୍ତି ତିନୋଟି ଏକ୍ସପର୍ଟ, ଜଣେ କେମିଷ୍ଟ୍ରିର, ଜଣେ ଫିଜିକ୍ସର, ଜଣେ ବଟନୀର। ହେଲେ ଏମାନେ କ'ଣ କରୁଥିଲେ ନା, ଯୋଉ ମାନେ କ୍ୱେଶ୍ଚିନ୍ ପେପର ଗୁଡାକ ଏନଟିଏ ଅଫିସରେ ବସିକି ରେଡି କରୁଥିଲେ, ସେମାନେ ତାକୁ ମନେ ରଖୁଥିଲେ ଆଉ ତାକୁ କ୍ୱେଶ୍ଚିନ୍ ଗୁଡାକୁ ନିଜେ ଛୋଟ ଛୋଟ କାଗଜ ସ୍ଲିପରେ ଲେଖିକି ଘରକୁ ଆଣିକି ତାକୁ ତାକୁ ବନେଇକି ବିକୁଥିଲେ। ହେଲେ ଆପଣ ମନେ ଭାବୁଥିବେ, କେମିତି ଧରା ପଡ଼ିଲେ ଏମାନେ? ଏମାନେ ଧରା ପଡ଼ିଲେ ଦିଟି କାରଣରେ। ଦିଟା ତାଙ୍କର ମାନେ ପ୍ରୁଫ୍ ମିଳିଲା। ପ୍ରଥମଟା ହେଲା ଏକ୍ଜିଟ୍ ଆପ୍, ମାନେ ବାୟୋମେଟ୍ରିକ୍ ଆପ୍ ବୋଲି ଭାବନ୍ତୁ ଆପଣ। ଆଜିକାଲି ଅଫିସ ମାନଙ୍କର ଅଛି, ଜାଣିଥିବେ, ଯୋଉମାନେ ଆସିବେ ସେମାନଙ୍କର ଥମ୍ବ ଦିଆଯିବ, ଗଲେ ଥମ୍ବ ଦିଆଯିବ। ସେଇଭଳିଆ ଏଇ ଯୋଉ ପ୍ରଫେସର ଗୁଡାକ ରହୁଥିଲେ, ସେମାନେ ଯୋଉଠି ରହୁଥିଲେ, ସେଇଠି ସେଇ ବାୟୋମେଟ୍ରିକ୍ ମେସିନ୍ ଲାଗିଥିଲା। ଯୋଉମାନେ ତାଙ୍କ ଘରକୁ ଯାଇଛନ୍ତି, ସେଇଠି ସେମାନଙ୍କର ଥମ୍ବନେଲ୍ ମିଳିଛି। ଆଉ ଯୋଉମାନେ ଯାଇଛନ୍ତି, ସେମାନଙ୍କର କଲ୍ ଡିଟେଲ ରିପୋର୍ଟ କଢ଼ା ହେଲା। ଆଉ ସେମାନଙ୍କର କଲ୍ ଡିଟେଲ ଆଉ ଏଇ ଯୋଉ ଥମ୍ବ ସହିତ ସମ୍ପୂର୍ଣ୍ଣ ଲିଙ୍କ, ମାନେ ମ୍ୟାଚିଂ ହେଲା, ଯୋଉଥିରେ ପ୍ରମାଣିତ ହେଲା ଏମାନେ ଶିକ୍ଷକମାନଙ୍କର ଇନଭଲଭମେଣ୍ଟ, ଯୋଉଟାକି ଏମାନେ ଧରା ପଡ଼ିବାରେ ସିବିଆଇ କୁ ସହଜ କରି ହେଇଛି। ହେଲେ ଆପଣ ଭାବିବେ, କ'ଣ ସିସିଟିଭି କ୍ୟାମେରା ନଥିଲା କି? ଥିଲା। ଥିଲେ କ'ଣ ହବ? କାମରେ ଲାଗୁନି। କାମରେ ଲାଗୁନି ଅର୍ଥ ତାର ଷ୍ଟୋରେଜ କାପାସିଟି 20 ଦିନ। ସିବିଆଇ ମାନେ କେସ୍ କଲା କେବେ? 35 ଦିନ ପରେ ଡିଲିଟ୍ ହେଇଯାଇଥିଲା। ଯାହା ବି ହଉ, ଚୋର ଧରା ପଡ଼ିଲା। ମୂଳ ବିଷୟ ସେଇଟା ନୁହଁ। ଆପଣ ଯଦି ଭଲ ଭାବେ କଥାଟାକୁ ଦେଖିବେ, ଟୋଟାଲ ଘଟଣାଟାକୁ, ଆପଣ ବୁଝିପାରିବେ ସରକାରଙ୍କର ଏଇ ଶିକ୍ଷା ବ୍ୟବସ୍ଥା ପ୍ରତି କୋଉ ପ୍ରକାରର ଢିଲା ନୀତି ଅଛି, ପାର୍ଟିକୁଲାର ପରୀକ୍ଷା ପ୍ରତି। ନିଟ୍ ଗୋଟେ ଏତେ ସେନ୍ସିଟିଭ ଏକ୍ଜାମ, ସାରା ଭାରତର 22 ଲକ୍ଷ ପିଲା ପରୀକ୍ଷା ଦେଲେ। ସେଇଥିରେ ଯୋଉ ପ୍ରକାରର ଢିଲା ଅନୁଶାସନ ହେଇଛି, ଆପଣ ଦେଖିଲେ ଚିନ୍ତା କରନ୍ତୁ ଟିକେ। ଗୋଟେ ମେଟ୍ରିକ ପିଲା କିମ୍ବା ପ୍ଲସ ଟୁ ପିଲା ପରୀକ୍ଷା ଯଦି ଦବ, ତାକୁ ଲଙ୍ଗଳା କରିକି ଚେକିଂ କରାହଉଛି, ସତେ ଯେମିତି ସେ ମେଟ୍ରିକ ପାସ୍ ହେଲେ କଲେକ୍ଟର କି ଗଭର୍ଣ୍ଣର ହେଇଯିବ। 22 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ଯୋଉମାନଙ୍କୁ ଆପଣ ଛାଡୁଛନ୍ତି ଶିକ୍ଷକକୁ କ୍ୱେଶ୍ଚିନ୍ ପେପର ପ୍ରିପାରେସନ ପାଇଁ, ସେମାନଙ୍କୁ କାହିଁକି ଚେକିଂ ହବ ନାହିଁ? ଫିଜିକାଲି କାହିଁକି ଚେକିଂ କରାହେଲା ନାହିଁ? ଯଦି ଚେକିଂ କରାହେଲା ନାହିଁ, ସିସିଟିଭି କ୍ୟାମେରା ତ ଲାଗିଥିଲା, ସିସିଟିଭି କ୍ୟାମେରାରେ ପ୍ରତିଦିନ କାହିଁକି ତାକୁ ମନିଟରିଂ କରାହେଲା ନାହିଁ? ସେମାନେ କ'ଣ କାଗଜ ଲେଖିକି ନେଉଛନ୍ତି କି ଉତ୍ତର ପେପର ଚୋରି କରୁଛନ୍ତି କି ମୋବାଇଲ ରେକର୍ଡିଂ କରୁଛନ୍ତି, କାହିଁକି ଚେକିଂ ହେଲା ନାହିଁ? କ୍ୟାମେରା ଯଦି ରଖିଲ, 20 ଦିନ 25 ଦିନର ଷ୍ଟୋରେଜ କାପାସିଟି ବାଲା କ୍ୟାମେରା କାହିଁକି ରଖା ହେଲା? କାହିଁକି ହାଇ ଷ୍ଟୋରେଜ ବାଲା କ୍ୟାମେରା କାହିଁକି ଲଗା ହେଲା ନାହିଁ? ଯଦି ଶିକ୍ଷକମାନଙ୍କୁ ତମେ ଆପଏଣ୍ଟମେଣ୍ଟ କଲ, ସେମାନଙ୍କୁ ଘରକୁ କାହିଁକି ଛାଡ଼ିଲ? ପରୀକ୍ଷା ଆରମ୍ଭ ହେଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ତମେ ସବୁ ପ୍ରକାର ଫେସିଲିଟି ଦେଇକି ଗୋଟେ କ୍ଲୋଜ ଡୋର ଭିତରେ ରଖିଲ ନାହିଁ? ପବ୍ଲିକ ଭିତରେ ସେ ଛାଡ଼ିବା ଯୋଗୁଁ ସେମାନେ ଲିକେଜ କଲେ। ତାଙ୍କୁ କାହିଁକି ମନିଟର କରାଗଲା ନାହିଁ? ଏ ସବୁ ଯାକ ପ୍ରଶ୍ନ ଉତ୍ତର କାହିଁକି ସରକାର ପାଖରେ ନାହିଁ? କାହିଁକି କାହିଁକି ଏ ବ୍ୟବସ୍ଥା କରାଗଲା ନାହିଁ? ଏଇଟା କ'ଣ ତ ପ୍ରଥମ ଦିନ, ମାନେ 70 ବର୍ଷ ଭିତରେ ଏଇଟା ତ ପ୍ରଥମ ଘଟଣା ନୁହଁ। ହଁ, ଭୁଲ ଗୋଟେ ହେଇଗଲା, ଆମେ ଜାଣିପାରିନଥିଲୁ। 70 ବର୍ଷର ତ 70 ଥର ଲିକେଜ ହେଲାଣି। ସରକାର ଏଥିପାଇଁ କାହିଁକି ଏତେ ଢିଲା? କୋଉ କୋଉ ଜାଗାରେ ଲିକେଜ ହେଇପାରିବ, ସେ ବିଷୟରେ କାହିଁକି ସରକାର ଆଜି ପର୍ଯ୍ୟନ୍ତ ମାନେ ଚିନ୍ତା କରିନାହାନ୍ତି? ଧରା ପଡ଼ିଲାରୁ ମନ୍ତ୍ରୀ କ'ଣ କହିଲେ? ଆମେ ଯୁଦ୍ଧ ବିମାନରେ କୋଶ୍ଚିନ୍ ପେପର ନେବୁ। ଆରେ, ଯୁଦ୍ଧ ବିମାନରେ କୋଶ୍ଚିନ୍ ପେପର ନ ନେଇକି ଅନ୍ୟ କୋଉ ବିମାନରେ ନେଲେ କ'ଣ ବାଟରୁ ଉଡ଼ି ଉଡ଼ି ପଡି ଯାଉଥିଲା କୋଶ୍ଚିନ୍ ପେପର ଯାକ? ତମ ଘରେ ତ ମୁଁ ମୂଷା ଗାତ ଖୋଳି ଦେଇଛି, ତମେ ଧରି ପାରିନ ଆଜି ଯାଏ। ଉଡ଼ାଜାହାଜଟାକୁ ଚେଞ୍ଜ କରିଦେଲେ କ'ଣ ହବ? ମାନେ ଲୋକକୁ ବୋକା ବନଉଛ। ଆଉ କକ୍ରୋଚ ଜନତା ପାର୍ଟିରେ ବାଲା ଷ୍ଟ୍ରାଇକ୍ କଲେ ତାଙ୍କୁ ତମେ ଲାଠି ଚାର୍ଜ କରୁଛ। ପ୍ରଥମେ ନିଜ ଘରଟାକୁ ସୁଧାରିନ। ମାନେ ଏଇ ଆମକୁ କୋଉ ପ୍ରକାରର ଭୋତା ହଉଛି, ମିଛ କୁହା ହଉଛି, ସେଇଠୁ ଆମର କହିବାର କଥା ହେଲା, ମାନେ ଶିକ୍ଷା ବ୍ୟବସ୍ଥାରେ କୋଉ ପ୍ରକାରର ଢିଲାପଣ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଯଦି କକ୍ରୋଚ ଜନତା ପାର୍ଟି ଆଜି ବୋଧେ ଆନ୍ଦୋଳନ ନ କରିଥିଲେ, ଆହୁରି ଏମିତି କେତେ ବର୍ଷ ଯେ ପେପର ଲିକ୍ ହୋଇଥାନ୍ତା, ତାର କିଛି ହିସାବ ନାହିଁ। ତ ଏ ବିଷୟ ନେଇକିରି ଆପଣ କ'ଣ ଭାବୁଛନ୍ତି, ମତାମତ ଦେବେ।